ପୁଣି ସରକାର ଦେଲେ ଆଶ୍ୱସ୍ତି, ଦୂର କଲେ ଚିନ୍ତା। 2021 ଆରମ୍ଭରେ ଆସିବ କରୋନା ଟୀକା। ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସୂଚନା। ଏଣେ ଆଜି ରାଜ୍ୟରେ ପୁଣି ଚିହ୍ନଟ 4000ରୁ ଅଧିକ ପଜିଟିଭ। ଆଖି ବୁଝିଲା 13 କରୋନା ଆକ୍ରାନ୍ତ। ସେପଟେ ଟ୍ୱିନ୍ ସିଟିରେ କରୋନା ନିୟନ୍ତ୍ରଣକୁ ନେଇ ଶାସକ ବିରୋଧୀ ଦୋଷଲଦାଲତି। 60 ବର୍ଷରୁ ଅଧିକ ବୟସ୍କ ବିଧାୟକଙ୍କୁ ବିଧାନସଭାରେ ପ୍ରବେଶ ଅନୁମତି ପ୍ରସଙ୍ଗ ଗର୍ଜିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବାଚସ୍ପତିଙ୍କୁ ଚିଠି ଲେଖି ସେସନ ବୟକଟ କରିବାକୁ ଦେଲେ ଧମକ। ସମର୍ଥନରେ ବାହାରିଲେ ବିରୋଧୀ ଦଳ ନେତା। ସେପଟେ ବାଚସ୍ପତି କହିଲେ 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ନେଇପାରିବେ ଅବସର। ସୀମା ସ୍ଥିତି ନେଇ ରାଜ୍ୟସଭାରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ 2020ରେ ଚୀନ ସେନା ଭାରତ ସୀମାରେ 3 ଥର ଅନୁପ୍ରବେଶ ଉଦ୍ୟମ କରି ହୋଇଛି ବିଫଳ। ଗଲୱାନ, ବ୍ଲାକ୍ଟପ୍ ଓ ଫିଙ୍ଗର ଫୋର୍ରେ ଭାରତୀୟ ଯବାନ ଡ୍ରାଗନ ସେନାକୁ ଦେଇଛନ୍ତି କଡ଼ା ଜବାବ। ଏଲ୍ଏସ୍ରେ ହାଇ ରେଜୁଲ୍ୟୁସନ୍ କ୍ୟାମେରା ଲଗାଇ ଭାରତୀୟ ସେନାର ଗତିବିଧି ଉପରେ ନଜର ରଖୁଛି ଚୀନ। ବନ୍ଧୁ ଆସିଲେ ଦେଖିଗଲେ ବନ୍ୟା କ୍ଷୟକ୍ଷତି। ଶେଷ ଦିନରେ ଯାଜପୁରର ଦଶରଥପୁର ଓ ବରୀରେ କେନ୍ଦ୍ରୀୟ ଟିମ୍ର ସ୍ଥିତି ଅନୁଧ୍ୟାନ। ପୁରୀରେ ବି କଲେ ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ କେନ୍ଦ୍ରକୁ ଦେବେ ରିପୋର୍ଟ। ମାଆକୁ ହତ୍ୟା କଲେ 2 ନାବାଳକ ପୁଅ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ନିଶାଗ୍ରସ୍ତ ମା ସହ ଝଗଡ଼ା କରିବା ପରେ ଶାବଳରେ ପିଟି ପିଟି ହତ୍ୟା। ବାଥରୁମ୍ରେ ରଖି ତାଲା ପକାଇ ଦେଲେ ମୃତଦେହ। ପୋଲିସର ତଦନ୍ତ ଆରମ୍ଭ। ସତୁରୀ ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ନୂଆ ଦିଶା ଦେଇଥିବା ମୋଦିଙ୍କ ପାଇଁ ଓଡ଼ିଶାରେ ବିଜେପି ଆରମ୍ଭ କଲା ସେବା ସପ୍ତାହ। ରକ୍ତଦାନ ଓ ବସ୍ତି ବାସିନ୍ଦାଙ୍କୁ ବଞ୍ଚା ହେଲା ସାମଗ୍ରୀ। ସେପଟେ କଂଗ୍ରେସ ପାଳିଲା ବେକାରୀ ଦିବସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବାଣ୍ଟିଲା ପକୁଡ଼ି। ମହାଳୟରେ ଘରେ ଘରେ ଶ୍ରାଦ୍ଧ। କରୋନା କଟକଣାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଶ୍ରୀମନ୍ଦିର ବନ୍ଦ ଥିବାରୁ 22 ପାହାଚରେ ପଡ଼ିଲାନି ପିଣ୍ଡ। ବିନ୍ଦୁସାଗରରେ ହେଲା ତିଳତର୍ପଣ। ସେପଟେ ଧବଳମୁଖୀ ବେଶରେ ଧରାବତରଣ କଲେ ମା ସମଲେଶ୍ୱରୀ।